ଆପଣ ମଧ୍ୟ ଦେଶରେ ଜଣାଶୁଣା ଆପଣ ଜଣେ ପରିବେଶ ଅର୍ଥନୀତିଜ୍ଞ ଭାବରେ ଏବେ ଯେଉଁଭଳି ଭାବରେ ଗୋଟେ ବଡ଼ ବିବାଦୀୟ ବିଷୟ ଚାଲିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକି ଯାହାକୁ ବିଭିନ୍ନ ମହଲରୁ ବିରୋଧ କରାଯାଉଛି କିନ୍ତୁ ତା ସତ୍ତ୍ୱେ ଯେମିତି ଆପଣ କହିଲେ ଯେ ଇଏ ଗୋଟେ ଅହଂକାର ବିଶ୍ୱବିଦ୍ୟାଳୟ ଅଧିନିୟମ କ୍ଷେତ୍ରରେ ରାଜ୍ୟ ସରକାର ଏକଜିତ୍ ନିୟମକୁ ଉଲ୍ଲଂଘନ କରିକି ମଧ୍ୟ ଅଧିନିୟମକୁ ଆଣିଲେ ଏବଂ ଏବେ ବି କାର୍ଯ୍ୟ କରୁଛନ୍ତି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବି ଖାତିର କରୁନାହାନ୍ତି ଠିକ୍ ସେହିଭଳି ଭାବରେ ସମାନ କଥା ଅଭିଯୋଗ ଆସୁଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କ୍ଷେତ୍ରରେ ଯେଉଁଠିକି ବିଭିନ୍ନ ପ୍ରକାର ଯେଉଁ ନିୟମ ରହିଛି ସେ ନିୟମକୁ ଉଲ୍ଲଂଘନ କରାଯାଇକି ସେଠି ପ୍ରକଳ୍ପ କାର୍ଯ୍ୟକୁ ଆଗେଇ ନିଆଯାଉଛି ଯାହାକି ସମସ୍ତଙ୍କର ସାରା ବିଶ୍ୱର କୋଟି କୋଟି ଓଡ଼ିଆଙ୍କର ଆସ୍ଥାର କେନ୍ଦ୍ର ଶ୍ରୀମନ୍ଦିର ପ୍ରତି ବିପଦ ସୃଷ୍ଟି ହେବା ନେଇକି ମଧ୍ୟ ଆଶଙ୍କା ପ୍ରକାଶ କରାଯାଇଛି ଏଏସ୍ଆଇ ମଧ୍ୟ କହୁଛି ତ ଏ ପ୍ରସଙ୍ଗରେ ରାଜ୍ୟର ଆପଣ ଏ କ୍ଷେତ୍ରରେ ବିଶେଷଜ୍ଞ ଜଣେ ଶିକ୍ଷାବିତ୍ ଜଣେ ବୁଦ୍ଧିଜୀବୀ ଭାବରେ ଆପଣଙ୍କର ମତ କ'ଣ ଏ ପ୍ରସଙ୍ଗରେ ଏନି ପ୍ରୋଜେକ୍ଟ ହ୍ୱିଚ୍ ଆର୍ ରିକ୍ୱାରିଂ ଲ୍ୟାଣ୍ଡ ଆଣ୍ଡ ୱେୟାର୍ ଦି କଷ୍ଟ ଇନଭଲ୍ଭ ଇଜ୍ ମୋର ଦେନ୍ 50 crores ଦିସ୍ ହ୍ୟାଜ୍ ଟୁ ବି ପ୍ରୋଜେକ୍ଟାଇଜ୍ ପ୍ରୋଜେକ୍ଟାଇଜ୍ କରିବା ମାନେ ପ୍ରଥମେ ଗୋଟେ ବ୍ଲୁ ପ୍ରିଣ୍ଟ ମାନେ କରିଥାନ୍ତେ ଯେ କେଉଁ ଲୋକମାନେ ୟାଦ୍ୱାରା ପ୍ରଭାବିତ ହେବେ ସେମାନଙ୍କର ଗୋଟିଏ ଇକୋନୋମିକ୍ ଷ୍ଟାଟସ୍ କ'ଣ ସୋସିଓ ନିୟମ ଅନୁସାରେ ଆମର ଯେଉଁ ଇଆଇ ଏନ୍ଭାରମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ ରୁଲ୍ ଅନୁସାରେ ଯେ ଦେୟାର୍ ସୁଡ୍ ବି ଏସିଏସ୍ ଷ୍ଟଡି ସୋସିଓ ଇକୋନୋମିକ୍ ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି ଏଠି କରାଯାଇଛି କି ଯାହା ମୋତେ କେହି କହୁନାହାନ୍ତି ଏ ବିଷୟରେ କେହି ଆଲୋଚନା ବି କରୁନାହାନ୍ତି ଯେତେ ମୁଁ ଦେଖୁଛି ସବୁଦିନ ଆଲୋଚନା ଦେଖୁଛି ଆଲୋଚନା ଆସୁଛନ୍ତି କ'ଣ କଂଗ୍ରେସ ପାର୍ଟି ପଲିଟିକାଲ୍ ପାର୍ଟି ଜଣେ ବିଜେପିର ଜଣେ ଆଉ ଜଣେ ଆମର ସେବାୟତ ମୋଷ୍ଟ ଅଫ୍ ଦେମ୍ ଆର୍ କମିଂ ନନ୍ ଅଫ୍ ଦେମ୍ ଆର୍ ଏକ୍ଜାମିନିଂ ଦ ଇକୋନୋମିକ୍ ଆସ୍ପେକ୍ଟ ଆଣ୍ଡ ଦି ଏନ୍ଭିରୋନ୍ମେଣ୍ଟାଲ୍ ଆସ୍ପେକ୍ଟ ଯେଉଁ ଏନ୍ଭିରୋନ୍ମେଣ୍ଟାଲ୍ ଆସ୍ପେକ୍ଟ ନୂଆ ରୁଲ୍ ଅନୁସାରେ ଦିସ୍ ପ୍ରୋଜେକ୍ଟ କମ୍ସ ଅଣ୍ଡର ଏନ୍ଭିରୋନ୍ମେଣ୍ଟାଲ୍ କ୍ଲିୟରାନ୍ସ କ'ଣ ହେବା ଦରକାର ଥିଲା ଯେ ପ୍ରଥମେ ବ୍ଲୁ ପ୍ରିଣ୍ଟ କରି ଟେକ୍ନିକାଲ୍ ଆପ୍ରୁଭାଲ୍ ସୁଡ୍ ହାଭ୍ ବିନ୍ ଟେକନ୍ ଫ୍ରମ୍ ASI କାରଣ ପ୍ଲାଣ୍ଟ ସେଠି ଟେକ୍ନିକାଲ୍ ହେଉଛି ASI ASIର ଆପ୍ରୁଭାଲ୍ ନେଲା ପରେ ସେଇଟା ନୋଟିଫିକେସନ୍ ହୋଇଥାନ୍ତା ତାପରେ ପବ୍ଲିକ୍ ହିୟରିଂ ହୋଇଥାନ୍ତା କଲେକ୍ଟର ସୁଡ୍ ହାଭ୍ ହେଲ୍ଡ ଏ ପବ୍ଲିକ୍ ହିୟରିଂ ଫିଡ଼ବ୍ୟାକ୍ ନେଲା ପରେ ଲୋକମାନଙ୍କୁ କେମିତି ଥଇଥାନ କରାଯିବ ଦ୍ୟାଟ୍ ସୁଡ୍ ବି ସ୍ପେସିଫାଏଡ୍ ଆଡ଼କ୍ ବେସିସ୍ରେ ନୁହେଁ ଇଟ୍ ସୁଡ୍ ବି ପରମାନେଣ୍ଟଲି ଆଣ୍ଡ ଓପନ୍ ଆମେ ଏହା କରୁଛୁ ଓପନ୍ ରହିବା ଦରକାର ତେଣୁ ପ୍ରଥମ ପାର୍ଟଟା ଯେଉଁ କହିଲି ମୁଁ ଯେ ତର୍ତ୍ତରେ ଆଡ଼କରେ ଭଙ୍ଗା ଗଲା ଆଜି ଏତିକି ଭାଙ୍ଗିବୁ କାଲି ଏତିକି ଭାଙ୍ଗିବୁ କୌଣସି ଲଙ୍ଗ ରନ୍ ସେମାନେ ପ୍ରୋଜେକ୍ସନ୍ ନକରି ଆଡ଼କ୍ ବେସିସ୍ରେ ଭାଙ୍ଗି ଚାଲିଲେ ଅର୍ଥାତ୍ ଇଏ ସମ୍ପୂର୍ଣ୍ଣ ବେଆଇନ ବେନିୟମ ନିୟମ ଅନୁସାରେ ଦେଖିଲେ ବେଆଇନ ଓକେ ଆପଣ ଏଭିକ୍ସନ୍ କଥା କହିଲେ ଉଚ୍ଛେଦ କଥା କହିଲେ ଏବେ ଯେଉଁ ନିର୍ମାଣ ଚାଲିଛି ପ୍ରକଳ୍ପ ନିର୍ମାଣ ତା ସେଇଟା ନିୟମ ଭିତରେ ହେଉଛି ସେଇଟା ତ ଟୋଟାଲି ଯେଉଁ ତା'ର ଆଜି ଯାଏଁକେ କେଉଁ ବ୍ଲୁ ପ୍ରିଣ୍ଟ କିଛି ନାହିଁ କ'ଣ କରିବେ ସେଠି କ'ଣ ସେଟା କାହାକୁ ସାଙ୍ଗେ ଡିସ୍କସନ୍ ହେଇଛି କେଉଁ କମିଟି କହିଛି ତା'ପରେ ସେଟା ତା'ର ଟେକ୍ନିକାଲ୍ ଆପ୍ରାଇଜାଲ୍ ରିପୋର୍ଟ କାହିଁ ତା'ର ଏମାନେ ବ୍ଲୁ ପ୍ରିଣ୍ଟ କିଛି କରିନାହାନ୍ତି ପ୍ରତିଥର ଅଲଗା ଅଲଗା ଚେଞ୍ଜ କରି ଚାଲିଛନ୍ତି ତାକୁ ସେଇଟା ଡିପିଆର୍ ବାରମ୍ବାର ବଦଳ ଡିପିଆର୍ ବଦଳାଉଛି ଯଦି ଡିପିଆର୍ ତୁମେ ବଦଳ ତାହେଲେ ଏନ୍ଭିରୋନ୍ମେଣ୍ଟ କ୍ଲିୟରାନ୍ସ ଆସିଲା କେଉଁଠୁ ଓକେ ଫାଇନାଲ୍ କଲା ପରେ ଏନ୍ଭିରୋନ୍ମେଣ୍ଟ ସେଟା ଏଠି ଏନ୍ଭିରୋନ୍ମେଣ୍ଟ କ୍ଲିୟରାନ୍ସ ନେବା ଜରୁରୀ ଥିଲା କାରଣ ମୋର ଦେନ୍ 50 crores ଇନ୍ଭେଷ୍ଟମେଣ୍ଟ ଅର୍ଥାତ୍ ନ ନେଇକି ଏଠି କାର୍ଯ୍ୟ ଚାଲିଛି ସେମାନେ କେହି ଏ ବିଷୟରେ କହୁନାହାନ୍ତି ଯେ ଆମେ କ୍ଲିୟରାନ୍ସ ନେଇଛୁ କ୍ଲିୟରାନ୍ସ ନିଆଯାଇନି ଯଦି କ୍ଲିୟରାନ୍ସ ନିଆଯାଇନି ଅର୍ଥାତ୍ ଏଇଟା ଇଣ୍ଟରେଷ୍ଟିଂ ଜିନିଷ ଦୁଇଟା ଅଛି ଗୋଟେ ଷ୍ଟେଟ୍ ଏନ୍ଭିରୋନ୍ମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ ଅଥରିଟି ଅଛି ଗୋଟେ ସେଣ୍ଟ୍ରାଲ ଅଥରିଟି ସେଣ୍ଟ୍ରାଲ ହେଉଛି ଆପେକ୍ସ ବଡି ମିନିଷ୍ଟ୍ରି ଅଫ୍ ଏନ୍ଭିରୋନ୍ମେଣ୍ଟ ଅଣ୍ଡରରେ ଇଆଇ କମିଟି ଅଛି ଏଇ ପ୍ରୋଜେକ୍ଟଟା ଯେହେତୁ ASI ଅଣ୍ଡରରେ ସେ ଲ୍ୟାଣ୍ଡ ଅଛି 80 meters ପରିଧିରେ ଆଉ ସେଇଟା ମନୁମେଣ୍ଟ ରହିଲା ତାଙ୍କର ତେଣୁ ଏଇ ପ୍ରୋଜେକ୍ଟଟି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇମ୍ପାକ୍ଟ ଆସେସମେଣ୍ଟ କମିଟି ପାଖକୁ ଯିବା ଇମ୍ପାକ୍ଟ ଆପ୍ରାଇଜାଲ କମିଟି ଇମ୍ପାକ୍ଟ ଆପ୍ରାଇଜାଲ କମିଟି ସେଇ କମିଟିର କ୍ଲିୟରାନ୍ସ ଆସିଲା ପରେ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟେସନ୍ ହେବା କଥା ସେ କମିଟି ବିଷୟରେ କେହି କିଛି କହୁନାହାନ୍ତି ସେମାନେ କମିଟି ସେମାନେ ଏନ୍ଭିରୋନ୍ମେଣ୍ଟ ମିନିଷ୍ଟ୍ରି ଯାଇନାହାନ୍ତି ମୋତେ ଏନ୍ଭିରୋନ୍ମେଣ୍ଟାଲ କ୍ଲିୟରାନ୍ସ ପଟେ କେହି କହୁନାହାନ୍ତି ଏନ୍ଭିରୋନ୍ମେଣ୍ଟ କ୍ଲିୟରାନ୍ସ ଦରକାର ବୋଲି ବଟ୍ ଇଜ୍ ମ୍ୟାଣ୍ଡେଟୋରୀ ଏନ୍ଭିରୋନ୍ମେଣ୍ଟାଲ କ୍ଲିୟରାନ୍ସ ଦେଶର ଟେକନ୍ ଓକେ ଯଦି ଏ କଥାଟା ଇଭିନ୍ ବାଲିଘାଟ ପ୍ରୋଜେକ୍ଟ ବି ଏନ୍ଭିରୋନ୍ମେଣ୍ଟ କ୍ଲିୟରାନ୍ସ ପାଇଁ ଯାଉଛି ଆଜ୍ଞା ଆଜ୍ଞା ଓକେ ଏ ବାଲିଘାଟ ପ୍ରୋଜେକ୍ଟ ହେଉଛି ଛୋଟ ଛୋଟ ପ୍ରୋଜେକ୍ଟ ବି ସେଠି ବାଲିଘାଟ ପ୍ରୋଜେକ୍ଟ ଗୋଟେ ଯେତେବେଳେ ମେଗା ପ୍ରୋଜେକ୍ଟ ହେଉଛି ସେଣ୍ଟ୍ରାଲ ପ୍ରୋଜେକ୍ଟ ଯିବ ଅଦରୱାଇଜ୍ ଷ୍ଟେଟ୍ ଅଥରିଟି ପାଖରେ ରହିବ ଷ୍ଟେଟ୍ ଅଥରିଟି ଆମର ଅଛି ଏନ୍ଭିରୋନ୍ମେଣ୍ଟ ଇମ୍ପାକ୍ଟ ପରିବେଶ ମନ୍ତ୍ରାଳୟ ଚାହିଁଲେ ୟା ଉପରେ ରୋକ୍ ଲଗାଇ ପାରିବ ନାଇଁ ପରିବେଶ ମନ୍ତ୍ରାଳୟ
ଏମାନେ ତ ତା ପାଖକୁ ଯାଉନାହାନ୍ତି ଲୋକ ଲଗାଇପାରିବ ବାହୁଲେଶ୍ୱର ଯଦି ସେ ଜାଣିବ ଯେ ବିନା ମଞ୍ଜୁରୀରେ ଯଦି ଏଠି କାର୍ଯ୍ୟ ଚାଲିଛି ଚାହିଁଲେ ଲୋକ ରୋଗ ଲଗାଇ ପାରିବ ସେ କ୍ଷମତା ଅଛି ସେ କ୍ଷମତାଟା ଆକ୍ଚୁଆଲି ଏଏସ୍ଆଇ କ୍ୟାନ୍ ଡୁ ଆକ୍ଚୁଆଲି ଏଏସ୍ଆଇ ତାଙ୍କଠୁ ଆଣିଲା ପରେ ସେଇ ସେଇ ଯେଉଁ ଏନ୍ଭାରମେଣ୍ଟ କ୍ଲିୟର ଅଥରିଟିଙ୍କର କ୍ଲିୟରାନ୍ସ ଅନୁସାରେ ଏମାନେ ଏଏସ୍ଆଇ ସୁଡ୍ ଇମ୍ପ୍ଲିମେଣ୍ଟ ଏକ୍ଜିକ୍ୟୁଟିଭ୍ ଏଏସ୍ଆଇ ହାଜ୍ ଟୁ ଡୁ ଓକେ ସେମାନେ ଯେଉଁ ଏନ୍ଭାରମେଣ୍ଟ ମିନିଷ୍ଟର ଯଦି ଇଣ୍ଟରଫିୟର କରିବ ଇଟ୍ ହାଜ୍ ଟୁ କମ୍ ଟୁ ଏଏସ୍ଆଇ ଆଣ୍ଡ ଏଏସ୍ଆଇ ହାଜ୍ ଟୁ ପୁଟ୍ ଏ ଚେକ୍ ଅନ୍ ଦି ପ୍ରୋଜେକ୍ଟ ଆକ୍ଚୁଆଲି ଗୋଟିଏ କଥା ସ୍ପଷ୍ଟ କଥା ଆପଣଙ୍କଠୁ ଜାଣିବେ ଏ ପ୍ରକଳ୍ପ ଜାରି ରହିବା ଦରକାର ରାଜ୍ୟ ସରକାର ବାରମ୍ବାର କହୁଛନ୍ତି ଆମେ କରିବୁ ଗୋଟେ ପ୍ରକାର ଜିଦ୍ଖୋର ମନୋଭାବ ଦେଖିବାକୁ ମିଳୁଛି ପ୍ରକଳ୍ପ ବନ୍ଦ ହେବା ଦରକାର ନା ଜାରି ରହିବା ଦରକାର ପ୍ରକଳ୍ପ ସପକ୍ଷରେ ଆପଣ ମୁଁ ଆଜ୍ଞା ପ୍ରକଳ୍ପ ସପକ୍ଷରେ ନୁହେଁ ଯଦି ତୁମେ ତୁମର ପ୍ରକଳ୍ପ କରିବା ପାଇଁ ଦି ଲ ୟୁ କ୍ୟାନଟ୍ ଭାଓଲେଟ୍